ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ଆମର ବିଦ୍ୟାଳୟ ବଗିଚା ଦେଖାଉଛି। ଦେଖନ୍ତୁ, ଆମ ବଗିଚା ଭିତରେ କେତେ ପ୍ରକାରର ଫୁଲ ଗଛ, ଫଳ ଗଛ ଆଉ ଆମ୍ବ ଗଛ, ପନିପରିବା ଗଛ ସବୁ ଲଗେଇଛୁ। ଏଇ ଗଛଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ। ଗଛଟିରେ ପତ୍ର ଆଦୌ ଦେଖାଯାଉ ନାହିଁ, ପୁରା ଫୁଲରେ ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଏଇ ଗଛଟିର ନାଁ ହେଉଛି ସ୍ଥଳ ପଦ୍ମ ଆଉ ଏ ପଦ୍ମ ଫୁଲ ଭଳି ପେନ୍ଥା ପେନ୍ଥା ହୋଇକିରି ଝୁଲୁଛି। କିନ୍ତୁ କେତେ ସୁନ୍ଦର ଭାବରେ ଗଛଟି ହେଇଛି। ତା ଅଗରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ଛୋଟ ହଳଦିଆ ଫୁଲ ହେଇଛି। ଆଉ ଏଇ ଗଛଟି ଦେଖନ୍ତୁ, ଏଇ ଗଛଟା ହେଉଛି ଅଶୋକ ଫୁଲ ଗଛ। ଅଶୋକ ଫୁଲ ଗଛରେ ମଧ୍ୟ ପେନ୍ଥା ପେନ୍ଥା ହୋଇକରି ଫୁଲ ଧରିଛି। ଯେହେତୁ ବର୍ତ୍ତମାନ ବସନ୍ତ ଋତୁ ଚାଲିଅଛି, ଫୁଲ ଗଛରେ, ସବୁ ଫୁଲ ଗଛରେ ପ୍ରବଳ ଫୁଲ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଏଇ ଗଛଟାର ନାଁ ମୋତେ ଜଣା ନାହିଁ। ଏଇ ଗଛଟା ଗୋଟେ ନଡ଼ିଆ ଗଛ ପରି ସୁନ୍ଦର ଭାବରେ କେମିତି କୁଆଁ ମେଲିକିରି ବଢ଼ିକିରି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗୋଟେ ଲଗା ହେଇଛି ଗୋଟେ ସୁଜୁନା ଗଛ। ଦେଖନ୍ତୁ, ଏଇଟା ଗୋଟେ ସୁଜୁନା ଗଛ। ଯେହେତୁ ସରକାରଙ୍କ ନିୟମ ଅନୁସାରେ ବଗିଚା ଭିତରେ, ସ୍କୁଲ ବଗିଚାରେ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା ସବୁ ଗଛ ଲଗାଯାଇ ପାରିବ, ତେଣୁ ଏଇଠି ଆମେ ଗୋଟେ ସୁଜୁନା ଗଛ ଲଗେଇଛୁ। ଏଇଟା ଗୋଟେ ଦେଖନ୍ତୁ ବଉଳ ଗଛ, କେତେ ସୁନ୍ଦର ଭାବରେ ବଉଳ ଗଛ ଏଠି ବଢ଼ି ଚାଲିଛି। ଆଉ ଏଇଠି ହେଉଛି ଗୋଟେ ଖ୍ରୀଷ୍ଟମାସ ଗଛ, ତାହା କେତେ ବଡ଼ ହେଇଗଲାଣି। ଖ୍ରୀଷ୍ଟମାସ ଗଛଟି କେତେ ବଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଗୋଟେ ପିଜୁଳି ଗଛ, କେତେ ସୁନ୍ଦର ଭାବରେ ପିଜୁଳି ଗଛ ହେଇଛି। ଆଉ ବଗିଚାରେ ମଧ୍ୟ ଅଛି ନଡ଼ିଆ ଗଛ। ନଡ଼ିଆ ଗଛରେ ପ୍ରବଳ ନଡ଼ିଆ ହେଉଛି। ବଡ଼ ବଡ଼ ନଡ଼ିଆ ଗଛ ତିନୋଟି ଲଗା ହେଇଛି, ପ୍ରବଳ ନଡ଼ିଆ ହେଉଛି। ଏଇଠି ଆମେ ମଧ୍ୟ ଆମ୍ବ ଗଛ ଲଗେଇଛୁ, ଆମ୍ବ ଗଛ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ କୁଣ୍ଡ ତିଆରି କରିକି ସବୁ ୱେଷ୍ଟେଜ୍ ଅଖାରେ ସବୁ ଆଣି ତା ଭିତରେ ମାଟି ଖତ ଦେଇକିରି ଆମେ ବିଭିନ୍ନ ଗଛ ସବୁ ଲଗେଇଛୁ। ତା ଭିତରେ ହେଇଛି କଲରା, ଭେଣ୍ଡି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଣ୍ଡି ହେଇଛି ଗଛରେ। ଭେଣ୍ଡି ହେଇଛି, ସବୁ ଗଛରେ ଭେଣ୍ଡି ହେଇଛି, କଲରା, ଭେଣ୍ଡି, ଶାଗ। ଏଠାରେ ଆମେ କୋଡ଼ିକିରି ଶାଗ ବୁଣି ଦେଇଛୁ। ଏଠାରେ ଶାଗ ବୁଣି ଦେଇଛୁ, କଦଳୀ ଗଛ। ଆଉ କଦଳୀ ଗଛର, ବଡ଼ ବଡ଼ କଦଳୀ ଗଛରେ ମଧ୍ୟ କଦଳୀ ହେଉଛି, ଯାହାକି ଆମର ମିଡ଼୍ ଡେ ମିଲ୍ ତରକାରୀ ବା ମଧ୍ୟାହ୍ନ ଭୋଜନ ତରକାରୀରେ ପଡ଼ୁଅଛି। ଆଉ ଏଠି ଏ ଦେଖନ୍ତୁ, କେତେ ବଡ଼ ବଡ଼ ଭେଣ୍ଡି ହେଇଛି ଗଛରେ, କେତେ ବଡ଼ ବଡ଼ ଭେଣ୍ଡି ହେଇଛି। ଆଉ ଏଠାରେ ଟେବୁଲ ଗୋଲାପ ଗଛ ଲଗାଯାଇଅଛି, ଯେଉଁଥିରେ କି ଫୁଲ କଢ଼ ଭର୍ତ୍ତି ହେଇଗଲାଣି ସେ ଟେବୁଲ ଗୋଲାପ ଗଛରେ। ଆଉ ମଧ୍ୟ ଏଠାରେ ଲଗାଯାଇଛି ଲେମ୍ବୁ ଗଛ। ଦେଖନ୍ତୁ, ଲେମ୍ବୁ ଗଛ ଲଗାଯାଇଛି। ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବାରେ ଆମ ବଗିଚାଟି ଭର୍ତ୍ତି। ଆଉ ଏଠାରେ ଗୋଟେ ବଡ଼ ରବର ଗଛ ଅଛି। ଯାହା ହଉ, ଆପଣମାନଙ୍କୁ ଆମ ବଗିଚା ଦେଖେଇଲି। ଏଇଟା ହେଉଛି ଆମ ବିଦ୍ୟାଳୟ। ହ୍ୟାଲୋ ଗାଇସ୍, ଧନ୍ୟବାଦ ଆପଣମାନେ ଆମ ବଗିଚାକୁ ଦେଖିଥିବାରୁ। ଆଉ ଯଦି ଆପଣମାନଙ୍କୁ ଆମ ବଗିଚାଟି ଭଲ ଲାଗୁଥିବ, ଆଉ ମଧ୍ୟ ବଗିଚା ଭିତରେ ଆମେ ଏଠି ଲଗେଇଛୁ, ଦେଖନ୍ତୁ, ଭୃସଙ୍ଗ ପତ୍ରର ଗଛ, କେତେ ସୁନ୍ଦର ଭାବରେ ହେଇଗଲାଣି। ଏଇଟା ଗୋଟେ ସଦାବିହାରୀ ଫୁଲର ଗଛ। ଆଉ ଏଇଠି ଦେଖନ୍ତୁ, ଆମେ ଗୋଟେ ସପୁରିକିଆ, ଯାହା କୁହାଯାଏ ଯେଉଁ ସପୁରି ପଣସ, ସପୁରି ପଣସର ଗଛଟେ ଲଗେଇଛି, ଯାହାକି କେତେ ବଡ଼ ହେଇଗଲାଣି। ସେ ପୁଣି କୁଆଁ କାଢ଼ିକିରି ସପୁରି ହେବ। ଆଉ ଏଇଠି ଅଛି ଆମର ଔଷଧୀୟ ବୃକ୍ଷ ତୁଳସୀ ଗଛ। ଆଉ ତୁଳସୀ ଗଛ, ପ୍ରବଳ ତୁଳସୀ ଗଛ ହେଇଅଛି, ଯାହାକି ଆମର ଠାକୁର ପୂଜାରେ ବା ବିଭିନ୍ନ ଔଷଧ ପତ୍ରରେ ଲାଗେ ତୁଳସୀ ଗଛ। ଆଉ ଏଇଠି ଆମର ଅଛି ଗୋଟେ ଗଙ୍ଗଶିଉଳି ଗଛ, ଯାହା ଗଙ୍ଗଶିଉଳି ଫୁଲ, ପ୍ରବଳ ଭାବରେ ଗଙ୍ଗଶିଉଳି ଫୁଲ ଫୁଟେ। ଆପଣମାନେ ତ ଆମ ବିଦ୍ୟାଳୟକୁ ଦେଖିଲେ, ଆମ ବିଦ୍ୟାଳୟର ବଗିଚା ଦେଖିଲେ। ଆଉ ଆପଣମାନଙ୍କୁ ଆମ ବିଦ୍ୟାଳୟ ବଗିଚାଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର।